हेलो सांगमाने जय जगन्नाथ केमती अछन मो फेसबुक फैमिली मु तो सकाल सकाल उठिक मो नित्यकर्म सारिकी सब काम बासी काम सरीगला परे हेलो मो भिडियो सब साଙ୍ଗମାନେ ଗୁଡ୍ स्टार्ट ମର୍ଣ୍ଣିଂ। करदेली। ସକାଳୁ ସକାଳୁ ଆପଣମାନଙ୍କର ରୋଷେଇ ସାରି ସାରିଲେଣି, ସବୁ କାମ ସରିଗଲାଣି ନିତ୍ୟକର୍ମ। ଆଉ ମୋର ଟିକେ ବହୁତ ଲେଟ୍ ହେଇଗଲା, ଆଉ ଏବେ ରୋଷେଇ କରିବା ପାଇଁ ଆସିଲି। ଚାଲନ୍ତୁ ମୁଁ ଆଜି କ'ଣ ମୋର ଡେଲି ବେସିକ୍ରେ କ'ଣ କ'ଣ ମୁଁ ସବୁ କାମ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜି ଆମର କ'ଣ ରୋଷେଇ ହେଇଛି ଦେଖିବା। ଏଠି ମୁଁ ଫୁଲକୋବି କାଟି କୁଟାକି ଧୋଇ ଧୁଆକି ନେଇଥିଲି, ସେଥିରେ ଟିକେ କର୍ଣ୍ଣଫ୍ଲାୱାର ପକାଇଦେଲି, ସେଥିରେ ଟିକେ ହଳଦୀ ପକାଇଦେଲି, ସେଥିରେ ଟିକେ ଲୁଣ ମଧ୍ୟ ପକାଇଦେଲି, ତାପରେ ଲଙ୍କାଗୁଣ୍ଡ ଟିକେ ମଧ୍ୟ ମୁଁ ଆଡ଼୍ କରିଦେଲି। ଲଙ୍କାଗୁଣ୍ଡ ଆଡ଼୍ କରିଦେଇ ସାରିଲା ପରେ ସେଥିରେ ମୁଁ ପକାଇଥିଲି ଟମାଟୋ ସକ୍ସ ପକାଇଥିଲି, ତାପରେ ସେଥିରେ ଚିଲି ସକ୍ସ ପକାଇଥିଲି। ତାପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିକି ରଖିଦେଇକି ତାପରେ ଏପଟେ ସବୁ ପ୍ରିପେୟାର କରିଦେଇଥିଲି ପିଆଜ କ୍ୟାପ୍ସିକମ୍। ତାପରେ ଏଠି ଛଣାଛଣି କରିକି ମଧ୍ୟ ମୋର ଆରାମସେ ରେଡ଼ି ହେଇଥିଲା। ତାପରେ ତେଲ ପକାଇଦେଇ ପିଆଜ କାଟିକି ରଖିଥିଲି, ପିଆଜ ସେଥିରେ ମୁଁ ଆଡ଼୍ କରିଦେଲି। ଆପଣମାନେ ଶୀତ ସିଜିନ୍ରେ କେତେଥର ଫୁଲକୋବି ଚିଲି କରିକି ଖାଇଲେଣି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ମୁଁ ଏଇଟା ବହୁତ କମ୍ କରୁଛି, କାହିଁକିନା ଏଇଟା ସବୁ ଦେହ ପାଇଁ ବହୁତ ଖରାପ। ଯେହେତୁ ହଜବେଣ୍ଡଙ୍କର ଟିକେ ଇଚ୍ଛା ଥିଲା ସେଥିପାଇଁ ବନେଇଦେଲି। ଆଉ ମୋ ପାଖର କ୍ୱାଣ୍ଟିଟି କମ୍, ଟିକେ ପିଆଜ ବି ଥିଲା ଆଉ ଟିକେ କ୍ୟାପ୍ସିକମ୍ ବି କ୍ୱାଣ୍ଟିଟି କମ୍ ଥିଲା। ଯାହାବୁ ସେଥିରେ କାମ ଚଳାଇଦେଲି। ମଝିରେ ଟିକେ ତେଲ ପକାଇଦେଇ କୁଟୁରୁ କୁଟୁ କରି ଟିକେ ଅଦା ରସୁଣ ପେଷ୍ଟଟା ସେଇଥିରେ ମୁଁ ଆଡ଼୍ କରିଦେଲି। କିଏ ମୁଁ ପୁଣି ସେ କ୍ୟାପ୍ସିକମ୍ ପିଆଜକୁ ଖୋଲିବି, ସେଥିରେ ପୁଣି ମସଲା କଷିକି ପୁଣି ଆଉ ଥରେ ବାହାର ଏତେ ପେରପରା କିଏ କରିବ ମ, ସେଇଥିରେ ରଖିଦେଇ କୁଟୁ କୁଟୁ ସହଜ ସୁବିଧାରେ ଗୋଟେ ଗୁଲ 5ଟା ଶିକାର କଲା ଭଳିଆ କଥା। ତାପରେ ସେଇଥିରେ ମିଶାଇ ମିଶା ଦେଇକି ସେଥିରେ ଟିକେ ଟମାଟୋ ସକ୍ସ ମଧ୍ୟ ମୁଁ ଆଡ଼୍ କରିଦେଲି, ଆଉ ଚିଲି ସକ୍ସ ମଧ୍ୟ ସେଥିରେ ମୁଁ ଟିକେ ଆଡ଼୍ କରିଦେଲି। ତାପରେ ଆମର ସେଥିରେ ଟିକେ ମୁଁ ଲଙ୍କାଗୁଣ୍ଡ ମଧ୍ୟ କିଛି ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଲଙ୍କାଗୁଣ୍ଡ ମୁଁ ଏବେ ଆଡ଼୍ କରିଦେଲି। ଚିକେନ୍ ମସଲା ମଧ୍ୟ ଟିକେ ସେଥିରେ ମୁଁ ଆଡ଼୍ କରିଦେଲି। ତାପରେ ଏଠି ମୋର ମସଲା ହେଇଗଲା, ସେଥିରେ ଫୁଲକୋବି ଯେଉଁ ଛାଣିକି ରଖିଥିଲି ସେଥିରେ ମୁଁ ପକାଇ ଦେଇକି ଏଇ ଟାଇପ୍ରେ ମୁଁ ମୋର ଫୁଲକୋବି ଚିଲିଟା ବନାଏ। ଆପଣମାନେ କେମିତି ବନାନ୍ତି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଠି ହେଇଗଲା ପରେ ଏଠି ଟିକେ ମୁଁ ଧଣିଆ ପତ୍ର କାଟିକି ରଖିଥିଲି ଆଡ଼୍ କରିଦେଲି, ଆଉ ସେଥିରେ ମଧ୍ୟ ଟିକେ ଗରମ ମସଲା ଆଡ଼୍ କରିଦେଲି। ଆପଣମାନେ କୋବି ଚିଲି କରି କେତେଥର ଖାଇଲେଣି କହିବେ ମୋତେ ଟିକେ। ଆଉ ତାପରେ ଖାଇ ପିଇ ସାରିଲାକୁ କ୍ୟୁଟ୍ ବେବି ଗୋଟେ ହେୟାର କଟ୍ ପାଇଁ ଆସିଥିଲା। ତାପରେ ତିଳକୁ ଭାର ରହିଲି, ବାଏ ବାଏ।